କିଏ ଯିବ ସୁନା ତୁ ଉଠେଇନୁ ସୁନା ଭାଇ ଆଗରେ ଆଗରେ ସୁନା ଭାଇ ଉଠେଇଛ ଆଉ ତାହେଲେ କିଏ କୋଉଠି ଅଛ ମନେ ଭାଇ ତୁ ମୋ ଆଗରେ ଜଗଣ ସେ ମୋ ଆଗରେ ଜଗ ଆରେ ମୁଁ ବା ନେଇନି ସନ୍ନାଇ ବି ନେଇ ନାହାନ୍ତି ଏଇଠି ଭାଇ ସୁନା ଭାଇ ତୁ ଗଲୁ ହଁ କାକ କରି ମାରିବୁ ତୁ କୋଉଠି ସନ୍ନୁ ଯାଇଛି ନା ହେଡ ବାଟି ଦୁସୁଛି ନେ ଏନ୍ତା ସର୍ଟରେ ବାଜିବ କୁଞ୍ଚୁଲି ଗୁରା ଧଇଲେ ବାଜୁନି ବଡ଼ ବାଟି ନ ଧଇଲେ ହବନି ଓ ବଡ ଗୋଟା ଗୋଟା ଖାଲି ଗୋଟା ଗଣି ଗଣି ଏଇଟା କା ବାଟି ଏ ମାନନାଇ ଉଠିଲି ବାଟି ମଝିରେ ବୋଲ ଆ ପଳା ନାଇଁ ଏଟା ତା ପକୁଡରୁ ପଇଲା ନା ନାଇଁ ଏଇଟା ଏଇକି ବାଜି ଗଲା ଦେଖାର ଏ ଚୁଇନା ମର ମାର ନା ତ ପୁନା ଦେଇ ବାବାକୁ ନାଇଁ ଏଟା ନୁହଁ ନାଇଁ ଧଳା ବାଟିରେ ଏଠି ମାରିଛ ସୁନା ଭାଇ ନାଇଁ ତମେ ଦି ତଳ ଯାକ ଏଠି ବାଟିଟା ଏଠି ଥୁଆ ହେଇଛି ଆରେ ଧଳା ଗୋଟେ ଭଙ୍ଗଡ଼ା ବୋଲି ରଖିଛି ନାଇଁ ବେ ତମେ ତ ଏଠି କେତେବେଳେ ରଖିଲ ଏଠି ତ ମାଇଲ ଧଳା ପାଣି ବାଟିଟା ଏଟା ମାର ନୁହଁ ଧଳାରେ ମାରିନେ ତାର ଏଇଠି ତଳ ଯାକ ଏଇଟା ରିଟର୍ନ ଆସିକି ଏଇଠି ଏଇଠି ରହିକି ମାଇଲ ତାପରେ ତମେ କହୁଛ ବାଟିଟା ପଡିଗଲା କୁଆଡେ ନାଇଁ ମ ଦେଖ ଏ ବାଟରେ ମାରିଥିଲି ତମେ ହେଇଟା ନୁହଁ ଏଇଟା ମୋର ଗୋଟେ ତାଟ ମାରି ଦେଖେ ତମେ ଧଳାଟା ପାଇଁ ଏଇଠି ତଳ ଯାକ ମାରିଛ ଏଇଟା ସମସ୍ତ ଅନ୍ୟ ଧଳାଟାରେ ମାରୁଥିଲେ ନା ନାଇଁ ରିଟର୍ନ ଏଇଠି ଏଟା ମୋର ଏଇଠି ବା ତାଠୁ ମାରି ମାରିଛି ଏଇଟା ମୋର ଆରେ ସେଇ ତ କୁହାଯାଏ ଏଟା ମୁଁ ଧଳାଟା ମାରୁଥିଲେ ନା ନାଇଁ ଏଇଟା ଦି ଥର ଯାକ ଧଳାଟା ମତେ ତୁ ଭିଡିଓ କରୁଥିଲୁ